هاي فرنس جاي جغنات عادي ماشل ثمرة جاي كي تورني بارا إثارة سوقوا ماتا سبب كتير ميلة ورتانا مو سمودرا مهانو جاوجي ده كي بي اثيك سوقوا كمتي سوقوا هاي جابنا مي ده كي بي تولر ماتو ترى يأصلا برا يدي سوكا سوكاي كي سبلاي هوي سو كان عامانو سبلاي هوي جارو. إثي دكتي باتو مونچا باعه كي متي سوكا سوكاي جي. إثي دكتي باتو بتر مون جاوجي شد كي. مونچا سو بنا بناي دكتي كي متي مونچا بناي سوكا سوكيا باي. دكتي جوار بني هلا يد بودي بناي. دكتي دكتي باتو يو بدي سوكا دكتي باتو كي متي سوكاي جي. مونچا بناي دكتي تولر دكتي باتو باني باني جوار بني هلا كي تولر بناي. ଆପଣ ଦେଖେଇବି ଦେଖନ୍ତୁ ଟୋଟାଲ ଯଦି ମୋ ଭିଡିଓ ଭଲ ଲାଗିଲା ତ ନିହାତି ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନକଲେ ନକତେ ସବସ୍କ୍ରାଇବ୍ କରିବେ ବର୍ତ୍ତମାନ ମୁଁ ଯାଉଛି ଦେଖନ୍ତୁ ଏଠି ଜାଗେ ଶୁକା ଶୁକା ହେଇ ଦେଖିପାରୁଥିବେ ଏଠି ଦେଖିପାରୁଥିବେ ଶୁକା ଶୁକା ହେଇଛି ବର୍ତ୍ତମାନ ମାଇ ଦେଖିବା ଯାଉଛନ୍ତି ଶୁକା କିଣିବା ନେବା ପାଇଁ ଏଠି ଆପଣ ଦେଖିପାରୁଥିବେ ଏଇ ଶୁକା ସବୁ ଘରେ ଘରେ ଖାଉଥିବେ ଯେଉଁ ବିକ୍ରି ହେଉଥିବ ସେ ବେପାରୀମାନେ ଏଇ ଜାଗାରେ ଶୁକା କିଣିକି ଆସିଛନ୍ତି ଦେଖିପାରୁଥିବେ କେତେ ଶୁକା କୁଡ଼ା ହେଇ ଦେଖିପାରୁଥିବେ କି ସୁନ୍ଦର ଲାଗୁ ଦେଖିବା ତେ ଏଗୁଡ଼ି ସବୁ ବେପାରୀମାନେ ବିକନ୍ତି ଗାଁ ଗାଁ ବୋଲିକି ଇଏ ଦେଖିପାରୁଥିବେ ସବୁ ବୋଟ ମାଛ ଧରା ବୋଟ ଦେଖିବା ତେ ପୁରା ସମୁଦ୍ର ଦେଖିବା ତେ ସବୁ ସିଆଡ଼େ ଗାଁ ଗାଁଟା କିଛି ନାହିଁ ପୁରା ନିରଳା ପାଣି ଇଏ ଦେଖିପାରୁଥିବେ ଇଏ ସମୁଦ୍ର ମୁହାଣ ଦେଖିବା ତେ ମାଛ ଧରା ବୋଟ ସବୁ ମାଛ କେମିତି ଆସି ଧରା କି ଦେଖୁଛନ୍ ବହୁତ ସୁନ୍ଦର ଲାଗେ ସେଠି ଦେଖିବା ତେ ମାଛ ଧରି ଫେରିଛନ୍ତି ଲୋକମାନେ ଆପଣ ଦେଖିବା ତେ ଆମ ଚୁଇଁ ମାଡ଼ା ଦେଖିବା ତେ ଚୁଇଁ ମାଡ଼ା ମତ ସମୁଦ୍ର ପାଣି କରି ଯାଇଛନ୍ତି ଚୁଇଁ ଦିଏ ଦେଖିଲ ଅନେଇଲ ଏଇ ଦେଖିବା ତେ ସେ ଡେଲି ମାଛ ଶୁଖା ଖାଉଛନ୍ତି ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି ମାଛ ଶୁଖା କେମିତି ଆସୁଛି ଏଠି ଧରା ହେଇକି ଶୁଖା କେମିତି ବନା ହେଉଛି ଦେଖିପାରୁଥିବେ ଏସବୁ ବାଲି ଦେଖିପାରୁଥିବେ କେମିତି ବାଲି ପୁରା ସମୁଦ୍ର ଦେଖିପାରୁଥିବେ ମାଛ ପୁରା ଡଙ୍ଗାର ଫୁଲ୍ ଫୁଲ୍ ମାଛ ପୁରା ଏଉଠୁ ସବୁ ଯାଇକି ସେଠି ରଖା ହେଉଛି ଶୁଖୁଆ ଶୁଖା ହେଉଛି ମାଛ ଗାଁ ଗାଁକୁ ସବୁ ସପ୍ଲାଇ କରାହେଉଛି ଆପଣମାନେ ଦେଖିବା ଯେ ଡଙ୍ଗା କେମିତି ପେଲୁଛନ୍ତି ମାଛ ଡଙ୍ଗା ଦେଖିବା ତ ପୁରା ବୋଟ ଭିତରେ ପୁରା ମାଛ ଦେଖିବା ତ ମାଛ ସବୁ କେମିତି ବୁହି ନେଉଛନ୍ତି ଦେଖନ୍ତୁ କେମିତି ବୁହା ହେଇକି ମାଛ ଯାଉଛି ତ କି ଶୁଖୁଆ ବେପାର କରିବା ପାଇଁ ସିଧା ପଳେଇ ଆସିବେ ଚନିପାଳ ଆପଣ ବହୁତ ଶସ୍ତାରେ ମିଳିଯିବ ଏଠି ଶୁଖୁଆ କ'ଣ ମାଛ କ'ଣ ପ୍ରତ୍ୟେକ ଦିନ ସକାଳୁ ପଳେଇ ଆସିବେ ଧାମରା ଚନିପାଳ ଆପଣ ବହୁତ ଶସ୍ତାରେ ମିଳିଯିବ ଏଠି ଆପଣ ଦେଖିପାରୁଥିବେ ଯେତିକି ଅଛି ବୋଟ୍ ସବୁ ଅଛି ବୋଟ୍ରେ ଦେଖିବା ତେ ତିରଙ୍ଗା ଲାଗିଛି ଯିଏକି ଆମ ଇଣ୍ଡିଆ ବୋଲି ଗୋଟେ ପ୍ରମାଣିତ ଦେଖିବା ମାଛ ସବୁ ଧରା ହେଇକି ଆସିଛି ବର୍ତ୍ତମାନ ଉପରକୁ ଆସୁଛି ବେପାର ବିକ୍ରି ହେବା ପାଇଁ ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏପଟେ ଏରିଆ ଦେଖିବା ତ ଆଗରେ ଦେଖିବା ତ ଯେଉଁ ଘରଟେ ଦେଖାହେଉଛି ଯେଉଁ ଆପଣ ଜାଣିଥିବେ ଯିଏକି ଧାମରା ଯେଉଁ କୋଇଲା ସପ୍ଲାଏ ହେଉଛି କୋଇଲା ଯାଉଛି ଯେହେତୁ ସେ ଯେଉଁ ଟ୍ରେନ୍ ଆସୁଛି ଦେଖିବା ଆଗରେ ଯେଉଁ ଘର ଦେଖାହେଉଛି ସେଠି କୋଇଲା ଯାଉଛି
ଆପଣ ଜୁମ୍ କରି ଦେଖାଉଛି, ବି କ୍ଲିୟର ଦେଖାଯାଉନି, କୋଡ଼ିଆ ଅଛି ଦେଖିପାରୁଥିବେ ଏଇ ଜାଗାଟି, ଯିଏକି ଧାମରାର କୋଇଲା ଯେଉଁ ଯାଏ ଏଇ ଜାଗାରେ ଯାଉଛି, ଦେଖିପାରୁଥିବେ ବହୁତ ବଡ଼ ଏରିଆ ପ୍ଲେସ୍ଟି ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଏଠି, କେତେ ବଡ଼ ଏରିଆ ଦେଖିପାରୁଥିବେ, ସେଠି ଯେଉଁ ବିକ୍ରି ହେଉଥିବା ଶୁଖୁଆ ସବୁବେଳେ ବିକ୍ରି ହେଉଛି, ଶୁଖୁଆ ମାଛ ସବୁ ଏଠି, ଶୁଖୁଆ ମାଛ ପୁରା ଭରି ଯାଇଛି ଏଠି, ଏ ଦେଖ ଏ ଟଲିର ଯାଉଥିବେ ଯେଉଁ ବୋଟ୍ରୁ ଆସୁଛି, ବୋଟ୍ରୁ ଏ ଟଲିର ଯାଉଛି, ଶୁଖୁଆ ମାଛ ଯାଉଛି, ଏଇଗୁଡ଼ା ସବୁ ବର୍ତ୍ତମାନ ଆଙ୍କର ଯାଇସାରିଛି ବୋଲି ଖାଲି ଟଲି ନେଇ ଯାଉଛନ୍ତି। ଚନିପାଳରେ ଆପଣମାନେ ଜାଣିଥିବେ ଯେ କି ଶସ୍ତାରେ ସବୁ ମାଛ ଶୁଖୁଆ ସବୁକିଛି ମିଳେ ଏଠି, ଏଠି ଯାହା ମାଛ ଶୁଖୁଆ କିଣିବେ ସବୁ ଶସ୍ତା, ଏଠି କିଲୋ ଦରିଆ ନାହିଁ, ଆପଣ ଯାହା କିଣିବେ ଗୋଟେ କୁଢ଼ ଦରିଆ, କୁଢ଼ 50 ଟଙ୍କା 100 ଟଙ୍କା କି 200, 300, 500, 1000 ଏମିତି କୁଢ଼ ଯେଉଁ ମାଛ ନେଇକି ଆପଣ କୁଢ଼ ମାପରେ ପାଇପାରିବେ, ଏଠି ଶୁଖୁଆ ବି ସେମିତି ଧରଣର ବହୁତ ଶସ୍ତାରେ ନେଇକି ଆପଣ ଏଠି ବେପାର କରିପାରିବେ। ଏଇ ଦେଖିପାରୁଥିବେ ବର୍ତ୍ତମାନ ମୁଁ ସମୁଦ୍ର ପାଖରୁ ପଳେଇ ଆସିଲି, ଯେଉଁଠି ମାଛ ବୋଟ୍ ଅଛି ସେ ବୋଟ୍ ପାଖରୁ ପଳେଇ ଆସିଲି, ଏବେ ଯାଉଛି ଉପରକୁ ଯିବା ଟାଇମ୍ ହେଲାଣି ଘରକୁ, ଆପଣମାନଙ୍କୁ ଦେଖେଇବି ବି ଅଲଗା ସବୁ ଉପରେ କେମିତି କ'ଣ ବିକ୍ରି ହେଉଛି, ଦୋକାନମାନେ ସବୁ ଟୋଟାଲ ଉପରେ ବି ଦେଖେଇବି, ଦେଖିବେ ଆପଣମାନେ ଏଠି ଦେଖିପାରୁଥିବେ ଶୁଖୁଆ ସବୁ କେମିତି ତଳେ ଶୁଖା ହେଇଛି, ପୁରା ଶୁଦ୍ଧ ବାଲିର ଶୁଖା ହେଇଛି ଦେଖିପାରୁଥିବେ, ଏଗୁଡ଼ା ସବୁ 10-12 ଦିନ ଶୁଖିଗଲା ପରେ ଏଗୁଡ଼ା ସବୁ ସପ୍ଲାଏ ହେଇଯାଏ ଗାଁମାନଙ୍କୁ ବିକ୍ରି ହେବା ପାଇଁ, ଗାଁ ସହର ଯେଉଁଠି ଯେମିତି ବିକ୍ରି ହେବ ସପ୍ଲାଏ ସବୁ, ଦେଖୁଥିବେ ପଡ଼ିଆ ଶୁଖୁଆ ପଡ଼ିଆ ଦେଖିପାରୁଥିବେ, ଇଏ ଦେଖିବେ ସବୁ ଶୁଖୁଆ ନିରୋଳା ଶୁଖୁଆ ମାଛ ଟଲର ବୋଟ୍ରୁ ଆସି ସବୁ ଶୁଖାଯାଏ ସବୁ ଏଠି ସମ୍ପୂର୍ଣ୍ଣ ଦେଖିବାର, ଏପଟେ ସବୁ ଏପଟେ ଦେଖିବା ତ ଏଇ ଶୁଖିଗଲାଣି କେମିତି, କଙ୍କଡ଼ା ଫଙ୍କଡ଼ା ସବୁ ଦେଖିବା ତ ଏଗୁଡ଼ା ସବୁ ଶୁଖିଛି, ଇଏ ଯେଉଁଠି ଥିଲା ଆଣିକି ଶୁଖେଇ ଦେଉଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଦେଖିପାରୁଥିବେ ଆଉ ଗୋଟେ ଶୁଖୁଆ ଖଳାକୁ ଯାଉଛି ଦେଖିପାରୁଥିବେ, କେତେ ବଡ଼ ଏରିଆ ଶୁଖୁଆ ଶୁଖା ହେଇଛି, ଏମିତି ବି ମୁଁ ଜୀବନ ଦେଖିନଥିଲି କେବେ, ମୁଁ ତ କେବେ ଆସିନି ଦେଖିନି କେମିତି ଏଠି ଆଡ଼କୁ, ମୋ ଘର ପାଖାପାଖି ହେଲେ କ'ଣ କେବେ ଆସିନି ଇଆଡ଼କୁ, ଦେଖିପାରୁଥିବେ ମାଛ ସବୁ କେମିତି, ଆପଣ କହି ଭାବୁଥିବେ ଯେଉଁ ମାଛର ଧୂଳି ଲାଗିଛି ବାଲି ଲାଗୁଛି, ଆପଣମାନେ ଘରେ ତାକୁ ଇଏ କରୁଥିବେ କି ଧୂଳି ବାଲି ଲଗେଇଲେ, ଦେଖିପାରୁଥିବେ ବାଲି ଧୂଳିରେ ମାଛ ଗଡ଼ୁଛି ପୁରା ଶୁଖୁଆ, ଏହାକୁ ଆପଣଙ୍କ ଘର କତି ଯାଉଛି ବିକ୍ରି, ଆପଣ ଧୋଇ ଦେଇକି ଖାଉଛନ୍ତି ବନେଇକି, କେତେ ଦେଖିବା କେତେ ଶୁଖୁଆ ଦେଖିବା, କେତେ ଗୁଡ଼େ ଏରିଆ ଶୁଖା ହେଇଛି ଏଠି, ଯେଉଁ ଘରମାନ ଦେଖିବା ତ ଯେଉଁ ଏସବୁ ଶୁଖୁଆ ହେଲା ପରେ ଘରମାନେ ତାଙ୍କର ଯେଉଁ ଲୋକ ଯେଉଁମାନେ ଘର ସବୁ ସେମାନେ ଶୁଖେଇଛନ୍ତି ତାଙ୍କର ସବୁ ଘର ଏସବୁ ସେମାନେ ସେ ରଖନ୍ତି, ରଖିକି ସବୁ ଗାଁ କି ସବୁ ବଜାରମାନଙ୍କୁ ସବୁ ସପ୍ଲାଏ କରାଯାଏ ଏଗୁଡ଼ା ସବୁ, ତ ବେପାରମାନେ ଆସିଲେ ଗାଡ଼ି ନେଇଯାଆନ୍ତି ଆଉ, ଦେଖିପାରୁଥିବେ ଇଏ କେତେ ବଡ଼ ଶୁଖୁଆ ଖଳା ଦେଖିପାରୁଥିବେ, ବିରାଟ ବଡ଼ ଏରିଆ ଏଠି, ଖାଲି ଶୁଖୁଆ ମାଛ ଛଡ଼ା ଆଉ କିଛି ନାହିଁ ଏଠି, ଖାଲି ଶୁଖୁଆ ମାଛ, ଏଇପଟେ ଦେଖିପାରୁଥିବେ କେତେ ବଡ଼ ଏରିଆ, ଏଠି ଖାଲି ଜାଲ ଫାଙ୍କା ରହିଛି, ଏଠି ଦେଖୁଥିବେ ତଳେ ଶୁଖା ହେଇନାହିଁ, ଜାଲରେ ଶୁଖା ହେଇଛି, ମାଛ ଆସୁଛି କି ଜାଲରେ ପକା ହେଉଛି, ଏପଟେ ଦେଖିପାରୁଥିବେ ଆଗ ଆଗ ପଟରେ ଦେଖିପାରୁଥିବେ ଏପଟେ ଗୋଟେ ଏ ଏପଟେ ଏରିଆ ଦେଖିପାରୁଥିବେ, ଏରିଆଟା ବହୁତ ବଡ଼ ଏରିଆ, ଛୋଟ ଏରିଆ ବି ନୁହଁ ଦେଖିପାରୁଥିବେ, ବହୁତ ବଡ଼ ବହୁତ ବଡ଼ ଏରିଆ, ଇଏ ଦେଖିପାରୁଥିବେ ମଞ୍ଚା ବନାଏ ଶୁଖାଇ, ଯିଏକି ଭଲ କ୍ୱାଲିଟି ଜିନିଷ ଟିକେ ମଞ୍ଚା ବନାଇ ଶୁଖେଇଛନ୍ତି, ଯିଏ ଭଲ କ୍ୱାଲିଟି ନୁହେଁ ତାକୁ ସେ ତଳକୁ ପାରିଛନ୍ତି, ଇଏ ଦେଖିପାରୁଥିବେ ମାଛ ଶୁଖୁଆ ଦେଖିପାରୁଥିବେ, ମାଛରୁ ହିଁ ଶୁଖୁଆ ବନେ, ଆପଣ ଯେଉଁ ଦେଖିଥିଲେ ଆପଣଙ୍କ ପୂର୍ବରୁ ଦେଖାଉଥିଲି ଯେଉଁ ବୋଟ୍ରୁ ସବୁ ଆସୁଥିଲା, ଯେଉଁ ମାଛ ଆସୁଥିଲେ ସବୁ ଆସୁଥିଲା ଆସି ସବୁ ଏଇ ରହୁଛି, ମାଛ ସବୁ ଆସି ରହିଲା ପରେ ଏଇଠି ଏଇଠି ବେପାରୀମାନେ ସପ୍ଲାଏ ହେଉଛି, ଦେଖିପାରୁଥିବେ ଘରମାନେ କେମିତି ଅଛି, ସେଇ ମାଛ ଦେଖି ମାଛ ବି ଆସି ଦେଖିପାରୁଥିବେ,
ଆପଣ ଟିକେ ଆପଣ